ପ୍ରତିଦିନ ଶୋଇବା ପୂର୍ବରୁ ଗୋଟିଏ ଅଳେଇଚ ସହ ଗୋଟିଏ ଗରମ ଗ୍ଲାସ୍ ପାଣି ପିଇଲେ ଆପଣଙ୍କ ଶରୀରରେ କ'ଣ ଲାଭ ହୋଇଥାଏ ଆଜି ଏହି ଭିଡ଼ିଓରେ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କ ପାଇଁ ଏହି ଭିଡ଼ିଓ ନିଶ୍ଚିତ ରୂପେ ଲାଭଦାୟକ ହେବ। ଯଦି ଆପଣ ରାତିରେ ପ୍ରତିଦିନ ଶୋଇବା ପୂର୍ବରୁ ଗୋଟିଏ ଅଳେଇଚ ସହ ଗୋଟିଏ ଗ୍ଲାସ୍ ଗରମ ପାଣିକୁ ପିଅନ୍ତି ତାହେଲେ ଆପଣଙ୍କର ପାଚନ ଶକ୍ତି ଭଲ ହୋଇଥାଏ, ଯାହାଦ୍ୱାରା ପୁରୁଣାରୁ ବି ପୁରୁଣା କବଚ ଭଲ ହୋଇଯାଇଥାଏ। ଆଜିକାଲି ଯାହା ଶରୀରରେ ପାଚନ ଶକ୍ତି ଭଲ ଥାଏ ତାହା ଶରୀର ସବୁବେଳେ ସୁସ୍ଥ ଆଉ ସବଳ ରହିଥାଏ। ଏହା ସହ ବୀର ବହଳିଆ ହୋଇଥାଏ, ଯେଉଁ ଲୋକମାନଙ୍କର ବୀର ପତଳା ଥାଏ ତାହା ବହଳିଆ ହୋଇଥାଏ। ଏହା ଛଡ଼ା ଯେତିକି ପତଳା ବୀର ଥାଏ ତାହା ନଷ୍ଟ ହୋଇଯାଇଥାଏ। ତେଣୁ ଆପଣ ପ୍ରତିଦିନ ଗୋଟିଏ ଅଳେଇଚ ସହ ଗୋଟିଏ ଗରମ ଗ୍ଲାସ୍ ପ୍ରତିଦିନ ରାତିରେ ଖାଇବା ଉଚିତ। ଯଦି ଆପଣଙ୍କର ମୁହଁରେ ବ୍ରଣ ହୋଇଥାଏ ତାହେଲେ ଆପଣଙ୍କ ମୁହଁରୁ ବ୍ରଣ ପିମ୍ପଲକୁ ବି ଭଲ କରିଥାଏ। ବ୍ରଣ ଲାଗି ଆଜିକାଲି ସବୁ ଲୋକମାନେ ମନ ଖରାପରେ ରହିଥାନ୍ତି, ଅଳେଇଚ ଖାଇ ନିଜ ଶରୀରରେ ନିଜ ମୁହଁର ବ୍ରଣକୁ ଭଲ କରିପାରିବେ। ମୁହଁର ଚର୍ମରେ ଆପଣ ଚମତ୍କାର ଚେଞ୍ଜେସ୍ ଦେଖିବାକୁ ପାଇବେ। ଯଦି ଆପଣଙ୍କ ମୁଣ୍ଡରୁ ବାଳ ଝଡ଼ିଥାଏ, ବାଳ ଧଳା ହୋଇଥାଏ, ତାହେଲେ ଆପଣଙ୍କୁ ପ୍ରତିଦିନ ଗୋଟିଏ ଅଳେଇଚ ସହ ଗରମ ପାଣି ଖାଇବା ଉଚିତ। ଏହାଫଳରେ ବାଳ ଝଡ଼ିବା କମ୍ ହୋଇଯିବ, ଏହା ଛଡ଼ା ନୂଆ ବାଳ ଉଠିବ, ନୂଆ ଆଉ କଳ ବାଳ ଉଠିଥାଏ। ଆଜିକାଲି ବାଳ ଝଡ଼ିବା ଗୋଟିଏ ସାଧାରଣ କଥା ହୋଇଗଲାଣି, ତେଣୁ ଆପଣଙ୍କୁ ପ୍ରତିଦିନ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କ ଶରୀର ମୋଟା ହୋଇଥାଏ ତାହେଲେ ଆପଣ ଏହାକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ପତଳା ବି ହୋଇଥାଏ। ଆଜିକାଲି କିଛି ଲୋକ ଅଛନ୍ତି ଯେଉଁମାନେ ପିଲାବେଳର କିଛି ଭୁଲ କାରଣ ଯୋଗୁଁ ନିଜର ପୁରୁଷ ଶକ୍ତିକୁ ହରାଇଥାନ୍ତି। ଯଦି ଆପଣ ପ୍ରତିଦିନ ଗୋଟିଏ ଅଳେଇଚ ସହ ଗରମ ପାଣି ରାତିରେ ପିଇଁକି ଶୁଅନ୍ତି ତାହେଲେ ଆପଣଙ୍କ ଶରୀର ପୁଣି ଥରେ ସୁସ୍ଥ ହୋଇଯିବ ଆଉ ଆପଣ ପୁଣି ଥରେ ଆପଣଙ୍କ ପୁରୁଷ ଶକ୍ତି ଫେରିପାଇବେ। ଶରୀରର ହାଡ଼କୁ କରିଥାଏ ମଜବୁତ। ଯଦି ଆପଣ ପ୍ରତିଦିନ ଏହି ନୁସ୍ତାକୁ ୟୁଜ୍ କରନ୍ତି ତାହେଲେ ଆପଣଙ୍କ ଶରୀରର ହାଡ଼ ଷ୍ଟ୍ରଙ୍ଗ ହୋଇଥାଏ। ତେଣୁ ଆପଣଙ୍କ ଘରେ ଯଦି 40 ବର୍ଷରୁ ଅଧିକ ବ୍ୟକ୍ତିମାନେ ଅଛନ୍ତି ତାହେଲେ ସେମାନଙ୍କୁ ଏହାକୁ ପ୍ରତିଦିନ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କୁ ରାତିରେ ନିଦ ହୋଇନଥାଏ ତାହେଲେ ଆପଣ ପ୍ରତିଦିନ ଅଳେଇଚ ସହ ଗରମ ପାଣି ପିଅନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଆପଣମାନଙ୍କର ଏହି ରୋଗକୁ ଦୂର ହୋଇଯିବ ଆଉ ଆପଣ ନିଶ୍ଚିତ ରୂପେ ପ୍ରତିଦିନ ରାତିରେ ଆପଣଙ୍କୁ ନିଦ ହୋଇଯିବ। ଆପଣଙ୍କ ଫ୍ୟାମିଲିରେ ରାତିରେ ଶୋଇବା ବେଳେ ଖରାଟ ମାରିଥାଏ ତାହେଲେ ଯେଉଁ ଲୋକ ଖରାଟ ମାରିଥାଏ ତାହାର ସମ୍ମାନ ନଷ୍ଟ ହୋଇଥାଏ। ତେଣୁକରି ଆପଣ ଗୋଟିଏ ଅଳେଇଚ ସହ ଗୋଟିଏ ଗରମ ଗ୍ଲାସ୍ ପ୍ରତିଦିନ ରାତିରେ ଖାଆନ୍ତୁ, ଏହାଦ୍ୱାରା ଆପଣଙ୍କ ଶରୀରରୁ ଖରାଟ ମାରିବା ଅଭ୍ୟାସ ଛାଡ଼ିଯିବ। ଏହା ଥିଲା ଗୋଟିଏ ଅଳେଇଚ ଖାଇବା ଦ୍ୱାରା ଆପଣଙ୍କ ଶରୀରର କ'ଣ କ'ଣ ଲାଭ ହୁଏ। ଯଦି ଆପଣ ଏହାକୁ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ କିଛି କଥା ଅଛି, ଏହିସବୁକୁ ଧ୍ୟାନରେ ରଖି କରିବାକୁ ହେବ। ଆସନ୍ତୁ ଜାଣିବା କ'ଣ ଏସବୁ। ରାତିରେ ଆପଣ କେବେ ବି କଫି ଚା ଏସବୁ ଆଉ ପିଇବେ ନାହିଁ ଯଦି ଆପଣ ଏହାକୁ ବ୍ୟବହାର କରୁଛନ୍ତି। ଆଉ ପିଜ୍ଜା, ବର୍ଗର, ଚାଉମିନ୍, ଯେତେ ସବୁ ତୈଳ ଜାତୀୟ ଖାଦ୍ୟ ଅଛି ସେହିସବୁରୁ ବି ଆପଣ ଦୂରେଇ ରହିବା ଉଚିତ। ଏହା ଛଡ଼ା ପ୍ରତିଦିନ 2-3 ଲିଟର ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରୁ ମଇଳା ଅଛି ଆପଣଙ୍କ ଶରୀରରେ ତାହା ଦୂର ହୋଇଥାଏ ଆଉ ଆପଣଙ୍କ ଶରୀର ସୁସ୍ଥ ଆଉ ସବଳ ରହିଥାଏ। ତେଣୁକରି ଏହାକୁ ବ୍ୟବହାର କରନ୍ତୁ।